ଖୁଡ଼ା ଜଳପ୍ରପାତର ଉନ୍ନତିକରଣ ହେବ। ଆଜି ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ ଆର ଶୁଭ ଉଦ୍ଘାଟନ କରିଛନ୍ତି। ନନ୍ଦପୁର ବ୍ଲକ, କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକରେ ଆଉ ଏକ ଜଳପ୍ରପାତର ଉନ୍ନତିକରଣ ନେଇ ଆଜି ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ ଆର ଶିଳାନ୍ୟାସ କରିଛନ୍ତି। ପାଡ଼ୁଆ ଅଞ୍ଚଳର ଖୁଡ଼ା ଜଳପ୍ରପାତର ଉନ୍ନତିକରଣ ଶୁଭାରମ୍ଭ ଦେଇ ସେ କହିଛନ୍ତି, ପାଡ଼ୁଆ ଅଞ୍ଚଳରେ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ଖୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଯେଉଁ ଛୋଟିଆ ଜଳପ୍ରପାତ ରହିଛି, ଏହି ଜଳପ୍ରପାତ ଦେଖିବାକୁ ଅତି ସୁନ୍ଦର ଓ ମନୋଲୋଭା। ଆର ଉନ୍ନତିକରଣ ନେଇ ଆଜି ପଟାଙ୍ଗୀ ବିଧାୟକ ଶୁଭାରମ୍ଭ କରିଥିବା ବେଳେ ପର୍ଯ୍ୟଟନ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ଜଗନ୍ନାଥ ପାଙ୍ଗି କହିଛନ୍ତି, ପର୍ଯ୍ୟଟନ ସ୍ଥଳୀ ନନ୍ଦପୁର ପର୍ଯ୍ୟଟନ ସ୍ଥଳୀ ଆଉ ଏକ ପାଦ ଆଗାଇଛି। ପର୍ଯ୍ୟଟନ ବିକାଶରେ ନନ୍ଦପୁର ବ୍ଲକ ଆଉ ଏକ ପାଦ ଆଗକୁ ବଢ଼େଇଛି ବୋଲି ସେ କହିଛନ୍ତି। ତେବେ ବଣଭୋଜି ସାଙ୍ଗକୁ ଛୋଟିଆ ଜଳପ୍ରପାତର ମନୋଲୋଭା ଦୃଶ୍ୟକୁ ଉପଭୋଗ କରିବା ପାଇଁ ନିଶ୍ଚିତ ଥରେ ବୁଲି ଆସନ୍ତୁ ଖୁଡ଼ା ଜଳପ୍ରପାତ। ପାଖାପାଖି ଏଇ ଯେଉଁ ଉନ୍ନତିକରଣ କରାଯିବ, ବନ ବିଭାଗକୁ ଆର ଦାୟିତ୍ୱ ଦିଆଯାଇଛି। ବନ ବିଭାଗ 25 ଲକ୍ଷ ଟଙ୍କାର କାର୍ଯ୍ୟ କରିବ ଏବଂ ନନ୍ଦପୁର ବ୍ଲକ ତରଫରୁ 10 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି ଏଇ ଖୁଡ଼ା ଜଳପ୍ରପାତରେ ଆର ଉନ୍ନତିକରଣ କରିବା ପାଇଁ। ଏହି ଜଳପ୍ରପାତର ଉନ୍ନତିକରଣ କାର୍ଯ୍ୟକ୍ରମରେ ନନ୍ଦପୁର ବିଧାୟକ ପ୍ରତିନିଧି ଗୋପାଳକୃଷ୍ଣ ବେବର୍ତ୍ତା, ନନ୍ଦପୁର ବିଜେଡି ବ୍ଲକ ସଭାପତି କାଶୀନାଥ ଗୋଲରୀ, କାର୍ଯ୍ୟକାରୀ ସଭାପତି ଟଙ୍କଧର ଖରା, ଜିଲ୍ଲା ପରିଷଦ ସଭ୍ୟ ପ୍ରଭାତ ଗୁରୁମାଇ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନାସୁଲ କାମୁଡ଼ି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଜନୀକାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ।